ବାଟା ଖାଇବୁ ତାପରେ ଆଇସ୍କ୍ରିମ୍ ଖାଇଲୁ ଆମେ ଆଇସ୍କ୍ରିମ୍ ଖାଇକି ଦୋକାନ ଯାଉଛି ଆଇସ୍କ୍ରିମ୍ ଏ ସମିତି ବୁଝୁ ନା ଏ ନାଇଁ ମତେ ସେ ଆମ୍ବ ଫାମ୍ବ ସେ ଆମ୍ବ ଫାମ୍ବ ଖାଇ ଏଇଟା କ'ଣ ଗୋଟେ ଆଇସ୍କ୍ରିମ୍ଟା ହେଇଛି ବୋଲି ମଜା কি মজা লো ସେ ବୁତଲଟା ଠିପେ ନାଇଁ ସାରା ଲ ଦେ ଦେନି ସେ ବୁତଲଟା ଠିପେ ନିଜେ ଦିଅ ରହିଲେ ନା ପଇସା ନବା ନିଜେ ଦେଇ ପଛେ ସେ ପୁରା ପରା ଉପରୁଟା କି ଦଉଛନ୍ତି ଉପରୁଟା ସେ ଖର୍ଚ୍ଚ ଦଉଛନ୍ତି କିନ୍ତୁ ତଥାପି ଛୁଆ ଯେତେ ଖାଇବେ ପକଉଛନ୍ତି ହଁ ଆଚ୍ଛା ଦାଦା କ'ଣ ସଞ୍ଜବେଳେ ଆଇଲା ବି ଘିନି ଖାଅ ନା ଗରମ ବାପା ରୁଟି ଖାଇ ଆମେ ମା ଖାଇବା